ମହାମାରୀ ସମୟରେ ଯୁବକଙ୍କ ନିଆରା ପ୍ରୟାସ, ଗଳି କନ୍ଦି ଘର ଘର ବୁଲି କରୁଛନ୍ତି ସାନିଟାଇଜ୍। ଏଭଳି ଜଣେ ନିଆରା ମଣିଷ ହେଉଛନ୍ତି କ୍ରିଷ୍ଣା। ସମ୍ବଲପୁର ସହର ସାକ୍ଷୀପଡ଼ା ଅଞ୍ଚଳର କ୍ରିଷ୍ଣା ସକାଳ ହେଲେ ସାନିଟାଇଜର ସ୍ପ୍ରେୟର ଧରି ଘରୁ ବାହାରି ପଡ଼ନ୍ତି, ଆଉ ଘର ଘର ବୁଲି କରିଥାନ୍ତି ସାନିଟାଇଜ। ବିଶେଷ କରି ବସ୍ତି ଅଞ୍ଚଳକୁ ସେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଆଖପାଖ ଅଞ୍ଚଳରେ ପ୍ରାୟ 5ଟି ପଡ଼ା ସେ ସାନିଟାଇଜ କରିସାରିଲେଣି। କେବଳ ଏତିକି ନୁହେଁ, ପଡ଼ାର ଲୋକଙ୍କୁ କରୋନା ନେଇ ସଚେତନତାର ବାର୍ତ୍ତା ମଧ୍ୟ ବାଣ୍ଟିଥାନ୍ତି। ଘରର କାନ୍ଥ, ଡ୍ରେନ୍ ଓ ରାସ୍ତାଘାଟ ମଧ୍ୟ ସାନିଟାଇଜ କରିଥାନ୍ତି, ଆଉ ଏସବୁ ସେ ନିଜସ୍ୱ ଖର୍ଚ୍ଚରେ କରିଥାନ୍ତି। ଏଥିରେ ହାରାହାରି ମୋର 10-12ଟା ପଡ଼ାରେ 300-400 ଘରକେ ମୁଁ ସାନିଟାଇଜିଂ କରିଛେ, ଆଉ ଆକୁ ବି ସାନିଟାଇଜିଂଟା ମୋର ଜାରି ରହିବା। ଆଉ ଏଥିରେ ମୋର ସହଯୋଗୀ 2-4 ଜଣ ଅଛନ୍, ସେମାନେ ମୋତେ ସହଯୋଗ କରୁଛନ୍। ଜିଲ୍ଲା ପ୍ରଶାସନ ଆଡ଼ୁ ହଉ କିମ୍ବା ମ୍ୟୁନିସିପାଲିଟି ତରଫରୁ କୌଣସି ଏରିଆ ସାନିଟାଇଜିଂ ନାଇଁ ହେବାର୍, ତାହା ଭାବିକିନା ମୁଁ ଗୋଟେ ଏଇଟା ସାନିଟାଇଜିଂ କରିବା ଲାଗି ବାହାରିଛେ। ଆଉ ସାନିଟାଇଜିଂ ପ୍ରାୟ ଏରିଆକେ କରିବା ଲାଗି ବି ମୁଁ ଚିନ୍ତା କରୁଛେ। ଦେଖନ୍ତୁ, ଖର୍ଚ୍ଚା ତ ନିଜେ ମୁଁ ବହନ କରୁଛେ, ଆଉ ଖର୍ଚ୍ଚା ମୋତେ କେହି ଦେଇନାହାନ୍ତି କି କାହାକୁ ବି ମୁଁ ମାଗି ନାହିଁ, ନିଜର ଖର୍ଚ୍ଚରେ ନିଜେ ମୁଁ ସାନିଟାଇଜିଂ କରୁଛି। କ୍ରିଷ୍ଣାଙ୍କ ଏଭଳି ପ୍ରୟାସକୁ ଆଖପାଖ ଲୋକେ ବେଶ ପ୍ରଶଂସା କରିଥାନ୍ତି। ଘଡ଼ି ସନ୍ଧି ମୁହୂର୍ତ୍ତରେ କ୍ରିଷ୍ଣାଙ୍କ ଏଭଳି ପଦକ୍ଷେପ ଅନ୍ୟମାନଙ୍କ ପାଇଁ ପାଲଟିଛି ପ୍ରେରଣା। ଖାସ୍ କରି ପ୍ରଶାସନ ସହରାଞ୍ଚଳରେ ଗୁରୁତ୍ୱ ଦେଉଥିବା ବେଳେ ବସ୍ତି ଅଞ୍ଚଳକୁ ଭୁଲି ଯାଇଥାନ୍ତି, କିନ୍ତୁ ଦେବଦୂତ ପରି କ୍ରିଷ୍ଣା ବସ୍ତିରେ ପହଞ୍ଚି ସାନିଟାଇଜ କରିଥାନ୍ତି। ବ୍ଲିଚିଂ ପାଉଡର ଆମର କ୍ରିଷ୍ଣା ଭାଇ ମାରିଦେଇଛନ୍, ଏଇଟା ଆଉ ଅସ୍କାଟକୁ ନେଇକିରି ପୁରା ନ୍ୟସ୍ତ କାମ ମଦଭାଟି ତ, ଆଉ ତାଙ୍କର ନିଜର ଖର୍ଚ୍ଚାରୁ କରିଛନ୍, କେନ୍ସି ଇଏ ଦିଆଦେଇ ନାଇଁ କରି। ଆମ ଲାଗି ଧନ୍ୟବାଦ କରୁଛୁ ଆମେ କ୍ରିଷ୍ଣା ଦାକୁ, ଯେହେତୁ ଏଡ଼େ ବଡ଼ କରୋନାଟେ ଇଏ ହେଇଛେ, କିଏ ଆମକୁ ନାଇଁ ଧ୍ୟାନ ଦେଲେ, କେନ୍ ବ୍ଲିଚିଂ ପାଉଡରଟେ ଦେମୁ କି କେନ୍ ସାନିଟାଇଜରଟେ କରାମୁ, କେନ୍ କାଁ କହସନ୍ ଯେ କେନ୍ ମାସ୍କ ବଣ୍ଟନ କରମୁ କି କାଣା କରମୁ ବୋଲି ଟିକେ ନାଇଁ କଲେ, ଯାହା ହଉ ଧନ୍ୟବାଦ କରୁଛୁ ଆମେ କ୍ରିଷ୍ଣା ଦାକୁ, ଯେହେତୁ ଆଜି ସାନିଟାଇଜର କରେଇକରି ବ୍ଲିଚିଂ ପାଉଡର ପକେଇଛନ୍ ଆମର ଗଲି ଗଲି ନାଲି ନାଲି ସବୁଆଡ଼େ। ନିଆରା ଢଙ୍ଗରେ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି କ୍ରିଷ୍ଣା, ଆଉ ଯାହାକୁ ନେଇ ସବୁରି ମୁହଁରେ କ୍ରିଷ୍ଣାଙ୍କ ପ୍ରଶଂସା। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।